ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବାହାରିଲୁ ମନ୍ଦିର, କାରଣ ଆଜି ଥିଲା ଜାଗର। ଆମେ ସମସ୍ତେ ଦେଖନ୍ତୁ ମିଶିକି ଚାଲି ଚାଲି ଏବେ ମନ୍ଦିର ବାହାରିଲୁ ଭୋଗରାଗ ନେଇକି। ମୁଁ ସବୁ ଭୋଗରାଗ ନେଇକି ଯାଇଥିଲି, ବାକି ମୋ ସହ ଯେଉଁମାନେ ଯାଇଥିଲେ ସେମାନେ ସବୁ ନେଇନଥିଲେ। ତାପରେ ଆମେ କ'ଣ କଲୁ, ବାଟରୁ ବଜାରରେ ଆମେ ସବୁ ଭୋଗରାଗ ଆଉ ସମସ୍ତେ କିଣିଲେ। ଭୋଗରାଗ ନେଇକି ଏବେ ଆମେ ଗଲୁ। ତାପରେ ଦେଖନ୍ତୁ, ମନ୍ଦିର ପାଖାପାଖି ଜଷ୍ଟ ପହଞ୍ଚିଲୁଣି। ଚାଲନ୍ତୁ, ଭିତରକୁ ଯାଇକି ପ୍ରବେଶ କରିକି ଦେଖିବା ମନ୍ଦିରର ଦୃଶ୍ୟ କେମିତି ଥିଲା ଆଉ ବାହାରର ଦୃଶ୍ୟ କେମିତି ଥିଲା। ଦେଖନ୍ତୁ ବାହାରର ଦୃଶ୍ୟ। ଆମର ଏପଟେ ସବୁ ପୂଜା ସାମଗ୍ରୀ ଯେତିକି ଫଳମୂଳ, ଭୋଗରାଗ ଜିନିଷ ସବୁ, ଧୂପ ଦୀପ ସବୁ ଆମର ଏପଟରେ ବିକ୍ରି ହେଉଥିଲା। ଯାହା ହଉ, ଲୋକମାନଙ୍କ ପାଇଁ ଭଲ ମାନେ କାମରେ ଆସିବ ଏସବୁ। ଯେଉଁମାନେ ନେଇକି ନ ଆସିଥିବେ ନା, ସେମାନେ ସବୁ ଏଠୁ ନେଇକି ଯିବେ। ତାପରେ ମୁଁ କ'ଣ କଲି, ଆମେ ଧୁଆ ଧୁଇ ହେଇକି ମନ୍ଦିର ଭିତରକୁ ପ୍ରବେଶ କଲୁ। ଆଉ ଫାଷ୍ଟ ନନ୍ଦିରାଜଙ୍କ ସହ ଦର୍ଶନ ହେଇଗଲା। ତାପରେ ନନ୍ଦିରାଜଙ୍କର ପୂଜା ଭଲସେ କଲି, ପୂଜା କଲି, କ୍ଷୀର ଢାଳିଲି। ତାପରେ ପୂଜା କରିଥିଲା ପରେ ମନର କଥା ସବୁ ଖୋଲିକି ଜଣେଇଦେଲି ମୋ ପ୍ରଭୁଙ୍କ ପାଖରେ, ସବୁ କିଛି ଜଣେଇ ଦେବା ପାଇଁ ମୋର। ତାପରେ ଭିତରକୁ ଏବେ ପ୍ରବେଶ କଲୁ ବହୁତ ଭିଡ଼ ଭିତରେ। ଆଉ ଏ ପ୍ରଭୁଙ୍କ ଦର୍ଶନ ଲାଭ କରି ବହୁତ ଆନନ୍ଦ ଲାଗିଲା ମନକୁ। ତାପରେ ମୋର ଭୋଗରାଗ ସବୁ ପୂଜା କଲେ ବ୍ରାହ୍ମଣ ଦେବ। ପୂଜା କଲା ପରେ ପାଣି ଢାଳିକି ମୁଁ ପାଦୁକା ସେବନ କରିକି, ପ୍ରଭୁଙ୍କ ପାଖରେ ଦୀପ ଲଗେଇକି ପଳେଇ ଆସିଲି ବାହାରକୁ ଆଉ ଗୋଟେ ସ୍ଥାନ ଗ୍ରହଣ କଲି। ତାପରେ ମୁଁ କଦଳୀ ପତ୍ରରେ କିଛି ଅରୁଆ ଚାଉଳ ଆଉ କିଛି ଫୁଲ ସଜେଇଲି। ତାପରେ ଯେଉଁ ଦୀପକୁ ନେଇକି ଆସିଥିଲି ଭିତରୁ, ସେ ଦୀପକୁ, ଘରୁ ମୁଁ ଦୀପ ନେଇକି ଆସିଥିଲି, ଆଉ ଦୀପକୁ ଭଲସେ ଲଗେଇକି ଆମର ଏଇଠି ମୁଁ ସ୍ଥାପନ କଲି ଦୀପକୁ ଆଉ ପ୍ରଭୁଙ୍କୁ ଆରାଧନା କଲି କି କହିଲି ପ୍ରଭୁଙ୍କୁ, ଧୂପ ଦୀପ ଲଗେଇଲା ପରେ କହିଲି କି ପ୍ରଭୁ, ମୋ ମନରେ ଏଇ ବର୍ଷ ଯେତେ ସବୁ ପାପ କରିଥିଲି, ଯାହା ବି ସବୁ ମନରେ ଅଛି, କ୍ରୋଧ, ଅହଙ୍କାର, ରାଗ, ରୁଷା, ମାନ, ଅଭିମାନ ସବୁକୁ ଜଳିକି, ଏଇ ଦୀପ ସହ ଜଳିକି ସବୁ କିଛି ଧ୍ୱଂସ କରିଦିଅନ୍ତୁ ଆଉ ମନକୁ ଶାନ୍ତ ପବିତ୍ର କରନ୍ତୁ। ଆଉ ଦେଖନ୍ତୁ, ଚାରିପଟେ ସମସ୍ତେ ଭକ୍ତ, ଏବେ ଭକ୍ତଗଣ ସବୁ ଫୁଲ୍ ହେଇଗଲେଣି। ସମସ୍ତେ ଧୂପ ଦୀପରେ ପ୍ରଭୁଙ୍କ ଦର୍ଶନରେ ସମସ୍ତେ ବି ମଜି ଯାଇଛନ୍ତି। ଆଉ ଏଇ ଦୀପର ଆଲୋକ ଶିଖା ସହ ସମସ୍ତଙ୍କ ଜୀବନକୁ ଏମିତି ଆଲୋକିତ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆମର ଏପଟେ ଦେଖନ୍ତୁ ଯଜ୍ଞ ଚାଲିଛି। ଯଜ୍ଞ ଚାଲିବା ସହ ଆଳତି ମଧ୍ୟ ହେଇଗଲା। ସମସ୍ତେ ଆଳତି ନେଲୁ। ଆଉ ଆମର ଭକ୍ତମାନଙ୍କର ଭିଡ଼ ଦେଖନ୍ତୁ କେମିତି ଥିଲା ସେଦିନ ଜାଗର ଦିନ। ଆଉ ମୋ ଦୀପଟି ଏବେ ମୋର ସମସ୍ତଙ୍କ ଠାରୁ ଲାଷ୍ଟ ସରିଲା। ଦୀପଟି ସରିଲା ପରେ ମୁଁ ଦୀପକୁ ଓଲଟେଇକି ମୋ ପୂଜା ଜାଗରର ସମ୍ପୂର୍ଣ୍ଣ ହେଲା। ଆଉ ପ୍ରଭୁଙ୍କ ମୁଣ୍ଡିଆ ମାରିକି ତାପରେ ଘରକୁ ଏବେ ଫେରୁଛୁ। ଦେଖନ୍ତୁ, ଫେରିବା ରାସ୍ତାରେ ମାନେ ଟିକେ ବି ଆଉ ମାନେ ରାସ୍ତା ହିଁ ନାହିଁ। ଭିଡ଼କୁ ଆମେ ଅତିକ୍ରମ କରି ଏବେ ବାହାରକୁ ଯାଉଛୁ। ହଉ ଛାଡ଼ନ୍ତୁ ସାଙ୍ଗମାନେ, ଆଉ ମୁଁ ଭିଡ଼ିଓ ଦେଖିବା ପାଇଁ କହୁଛି ବୋଲି ଖାଲି କ'ଣ ଭିଡ଼ିଓ ଦେଖିବେ? ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ ନା। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ହର ହର ମହାଦେବ ଲେଖିକି କମେଣ୍ଟ କରନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି। ପୁଣି ଭଲ ଭଲ ଭିଡ଼ିଓ ତ ଆପଣମାନଙ୍କ ପାଇଁ ନେଇ ଆସିବି। ଆଜିର ବ୍ଲଗ୍ଟି ଆମର ଏତିକି ଥିଲା। ଆଜି ପାଇଁ ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମେ ଆଇସ୍କ୍ରିମ୍ ଖାଇକି ଏବେ ଘରକୁ ଫେରୁଛୁ।